କଳା କାନୁ ଚାନ୍ଦ ମୁହଁକୁ ଥରେ ଦେଖିଲେ ସଖୀ ପାରେ ନାହିଁ ମୁହଁ ଫେରାଇ ଆଖି ଯାଏ ଲୋଲାଖି। ସେ ତ ଗେଲା ପୁଅ ଯଶୋଦା ମା ନନ୍ଦ ବାପର ହେଲେ ମନ କିଣି ନିଏଲୋ ଏ ଜଗତ ଯାକର। କେଉଁ ତପ କରିଥିଲେ ଲୋ ରାଧା ସେ ମୀରାବାଇ ନିଜ ପତି ତେଜି ତା ପ୍ରେମେ ପରା ହୋଇଲେ ବାଇ। ବିରତି ବଛଳ ସେହିଲୋ ସେ ତ ଅନ୍ତର ଜାନି ଯେଉଁ ରୂପେ ଯିଏ ଥାଏ ସେ ତାକୁ ସେ ରୂପେ ପାଇ। ତ୍ରେତୟାରେ ଚିନ୍ତା କରିଣ ଥିଲେ ଯଶୋଦା ମାତ ତେଣୁ ପୁତ୍ର ରୂପେ ପାଇଲେ ସେହି ଦ୍ୱାପରରେ ତ। ଏକାର ମିଲେ ହରି କେଉଁ ଭାଗ୍ୟ ଥିଲା ତାହାଙ୍କ ପୂଜିଥିଲେ କି ଗୌରୀ। ମିଳନ୍ତେ କି ମତେ ସକିଲୋ ପତି ରୂପରେ ହରି ଶ୍ରୀଚରଣ ସେବି